ଆପଣ କେବେ ଭାବିଥିବେ କି ଆପଣଙ୍କର ମୃତ୍ୟୁ ଆଉ ଆପଣଙ୍କର ଅନ୍ତିମ ସଂସ୍କାର ପରେ ଆପଣଙ୍କର କ'ଣ ହେବ? ଯେତେବେଳେ ଆପଣ ଜୁଇରେ ଜଳୁଥିବେ ନା, ସେତେବେଳେ ଆପଣଙ୍କୁ ଦେଖିବା ପାଇଁ ଆପଣଙ୍କ ସମ୍ପର୍କୀୟ ବନ୍ଧୁ ବାନ୍ଧବ ସମସ୍ତେ ଶେଷ ଦର୍ଶନ ପାଇଁ ଆସିବେ। ଆଉ ସେମାନଙ୍କ ମଧ୍ୟରୁ କିଛି ଲୋକ ଆପଣଙ୍କ ବିଷୟରେ ପଲିଟିକାଲ କଥା କହିବେ, ଆଉ କିଛି ଲୋକ ଅପେକ୍ଷା କରିଥିବେ ଯେ କେତେବେଳେ କ୍ରିୟାନୁଷ୍ଠାନ ଶେଷ ହେବ ଆଉ ଘରକୁ ବାହୁଡ଼ିବ। କିଛି ସମୟ ଆଉ କିଛି ଅନ୍ତରାଳ ପରେ ଆପଣଙ୍କ ପରିବାରରେ କାନ୍ଦ ଶବ୍ଦ ଶୁଣିବାକୁ ମିଳିବନି। ଏମିତି 12 ଦିନ ପର୍ଯ୍ୟନ୍ତ ଆପଣଙ୍କ ଘରକୁ ଲୋକ ଆସିବେ ଆଉ ଆପଣଙ୍କ ବିଷୟରେ ଭଲ ମନ୍ଦ କଥା କହିବେ। ଆଉ କିଛି ଦିନ ଆଉ କିଛି ବର୍ଷ ପରେ ଆପଣଙ୍କ ବିନା କେମିତି ଜିଇବାକୁ ହେବ ଆପଣଙ୍କ ପରିବାର ମଧ୍ୟ ଶିଖିଯିବ। ତେଣୁ ପ୍ରତି ମୁହୂର୍ତ୍ତରେ ଜୀବନକୁ ଉପଭୋଗ କରିବା ଉଚିତ, କାରଣ ଜୀବନ ଥରେ ମାତ୍ର ମିଳେ।